ସୋସିଆଲ ମିଡିଆର ଅପବ୍ୟବହାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏହା ରୋକିବା ପାଇଁ କେନ୍ଦ୍ରଠାରୁ ସତ୍ୟପାଠ ତଲବ କଲେ ସୁପ୍ରିମକୋର୍ଟ। ଅପବ୍ୟବହାର ରୋକିବା ଲାଗି କି ପଦକ୍ଷେପ ନିଆଯାଇଛି ସେ ନେଇ ତିନି ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। କୋର୍ଟ କହିଛନ୍ତି ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଇବାକୁ ଟେକ୍ନୋଲୋଜି ନାହିଁ କହି ଖସି ପଳାଇଲେ ଚଳିବ ନାହିଁ। ଯଦି ଅପବ୍ୟବହାର କରିବାର ବାଟ ଅଛି ତାହେଲେ ରୋକିବାକୁ ବି ଟେକ୍ନୋଲୋଜି ଅଛି ବୋଲି କୋର୍ଟ କହିଛନ୍ତି। ତେଣୁ କେବେ ସୁଦ୍ଧା ଏନେଇ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇପାରିବ ସେ ସମ୍ପର୍କରେ ଜଣାଇବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏହା ପୂର୍ବରୁ ସୋସିଆଲ ମିଡିଆ ସହିତ ଆଧାର ଲିଙ୍କ ନେଇ କେବେ ସୁଦ୍ଧା ପଲିସି ପ୍ରସ୍ତୁତ କରିପାରିବେ ସେପ୍ଟେମ୍ବର 24 ସୁଦ୍ଧା ଜଣାଇବା ପାଇଁ ସୁପ୍ରିମକୋର୍ଟ କହିଥିଲେ।